ମୋର କୋଉଥିରେ ନାହିଁ କିଛି ନା ତାଳ ଗଦଟା ଧାଡ଼ିନ ବେଳକୁ ଧାନ ଗଦ ଗୋଟେ ଅଛି। ମୋର ଝିଅ ଛତିଆଟା ପାନ ନାହିଁ ଗୁଆ ନାହିଁ ଖାଲି ବଟୁଆଟା ଖାଲି ବଟୁଆ ଅଛି ଭରି ହେଇଛି ଭରି ଭରି କରି ରଖି ମୋର ପାଖରେ ବାଟଲି ଚାକି ଚାକି ଗଲି ଚାରି ପାଖରେ ବାଟଲି ଚାକି ଚାକି ଗଲି ମଝି ଗାଡ଼ି ଗଲି ରାଇତା ନା ଚାରି ଦିନ ହେଲା ସେତ ପଡ଼ ନାହିଁ କେତେ ବାଟିଆ ଭତ୍ତା ଆଉ ପରେ ପଳେଇଲା ଆଉ ପରେ ପଳେଇଲା ମୋର ମଇନାର ପାଣି କେଡ଼େ ବଡ଼ ଏ ଟୋକାକୁ ଧରି ରାତିରେ ଶୋଇଥିଲି ତ ଖଟ ହଉଥିଲା ଧର ଧାର ଆଉ ଧାର ଧାର ଆପଣ ମୁଁ ନାடு ମୁଣ୍ଡରେ ଯାଇକି ଭିଡ଼ି ଦେଇ ହେଲା ମୁଁ ଭିଡ଼ି ଦେଇ ମୋର ତୁଳସୀ ପତ୍ର ଆଗମା ଅନ୍ତର ଖୁଟି ଦେଲେ ଝାଳ ବହୁଛି ଛନକ ପାଖରେ ରାତିରେ ଶୋଇଥିଲି ଗମ ଗମ ଝାଳ ବୋହିଛି ହଟେଇଲି ପିଟି ଦେବ ମୁଁ ଏସି ଲଗାଇଦେବି ଆଉ କିଛି ହବନି ଏସି ଲଗାଇଦେବ ଆଉ ମୋର ପର୍ବତ ଶିଖରୁ ଗଡ଼ିଲା ଭଲ ବାଟ କରି ଖାଇବାକୁ ଛତ୍ର ପିଲାର ହାତ ରଖିଲେ ଏକୁଟିଆ ଶୋଇବାକୁ ମୁଁ ତ ଅଛି ଏକୁଟିଆ ଶୋଇ ମୋର ପଟା ପଟା ଫୁଲ ଫୁଟି ଅଛି ଗୋଟା ଗୋଟା ସେ ଫୁଲ ଯେବେ ବାସିବ ଏ ଟୋକାର ମୋର ନାଁ ପଡ଼ିଗଲେ ଗାଁ ହରିଆଟା ବସିବ ଘର ଘଟା ଘର ରଖିଆ କାଳେ ପଟାରେ ପକେଇବା ଲୋକ ଖରାପ ଭାବେ ଆଉ କଣ ମୋର ମୋର କହି କହିକିରି କୁଆଳିଆ ନା ଅଟା ଡାଲିକି ଶୂନ୍ୟ ପାଣି ଡାଲି ହେଇଯାଉଛି ବହଳିଆ ଆଉ ବି ବାଲ୍ଟି ପାଣି ପଡ଼ିଗଲା ହେଲା ବହଳିଆ ହବ କାଳେ ମୋଟ ଲଗା ଗବ ଗବାୟ ମୋର ଏତେ ତର କାହିଁକି ଭଙ୍ଗ ତରୁଆରେ ବନ୍ଧ ଅଧା ନୂଆ ତରୁଆଟା ନାହିଁ ମୋର ପଛ ମରି ତାର ଗାଡ଼ି ଏ ନୂଆ ବନେଇ ଆମର ଭେଣ୍ଡିଆ ରୋଡ଼ ମୁଁ ଚିନ୍ତାରେ ଗଲି ଝଡ଼ି କାଣା ଚିନ୍ତା କରୁଛୁ ଏତେ ଚିନ୍ତା ସବୁବେଳେ ରେଳ ଗାଡ଼ି ଚଲେଇବା ଇଏ ନାହିଁ କହିବି ସମସ୍ତ କରିବା ମୋର ଆଙ୍କଲ ଡାକ ପାଖକୁ ଆସ କଦଳୀ ଗଛର ଛାଇକି ମୋର ଦେହକୁ ଦେଖିଲେ ନୂଆ ଥର ଥର ଛାୟା ଟେକିଦେଲେ ବାଇକି ତୁ କାହିଁ ଦେଖୁଛୁ କି ପବନ ବାଜେ ଆଉ କାହାକୁ ଦେଖେଇବୁ ନା ମାନେ ଗୋପାଳପୁର ଗଲା ଏବେ ନା ଲୋକ ଦେଖିବେ ଚିଙ୍ଗିଡ଼ି ଭାଇ ଶିକାର ରଖିଲି ବିଲେ ଖାଇଲା ରସ ଭାଇ ତ ଖାଇଲା ବଡ଼ ବୟସରେ ତମେ ଖାଇବ କିସ କହୁନୁ ନହେଲେ ପୁଷ୍ପ ଯାହା ଲୋକ ମିଳିବ ମୋର ଚେଙ୍ଗ ମାଛ ଧର ପୋଡ଼ା ନା ଶୋଇବା ସେଧରେ ଚାଖଣ୍ଡେ ଛଡ଼ା କିଏ କଲା ମୁହଁ ପୋଡ଼ା आंगुला पतर सरो टोकाने जीवन सुहाना की समाला गोडल समाला फेरो बेधाना
ସାରେ